ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୌଡ଼ଗଠ ପଞ୍ଚାୟତ ଅଧୀନସ୍ଥ ଝରକୋଣ ଗାଁ। ଦିନେ ଏହି ଗାଁ ଗଞ୍ଜେଇ ଚାଷ ପାଇଁ ଅର୍ଜିଥିଲା ଅପଖ୍ୟାତି। ଏବେ ପନିପରିବା ଓ ମସଲା ଚାଷ ପାଇଁ ବଢ଼ିଛି ଗାଁର ସୁନାମ। ଜଙ୍ଗଲ ଓ କୃଷି ଅର୍ଥନୀତି ଉପରେ ନିର୍ଭରଶୀଳ ଏହି ଗାଁରେ ବାସ କରୁଛନ୍ତି 30ରୁ ଅଧିକ ଆଦିବାସୀ ପରିବାର। ପ୍ରତିଟି ପରିବାର ନିଜର ଘରବାଡ଼ି ଓ ଚାଷ କ୍ଷେତ୍ରରେ ଜହ୍ନି, ମକା, ଅଦା, ହଳଦୀ ଓ ଅନ୍ୟାନ୍ୟ ପନିପରିବା ଚାଷ କରିଛନ୍ତି। ଖାଲ ଓ ଗହୀର ବିଲଗୁଡ଼ିକରେ ହେଉଛି ଧାନ ଚାଷ। ନିଜର ଖାଦ୍ୟ ଓ ଖର୍ଚ୍ଚ ପାଇଁ ଏଠାକାର ବାସିନ୍ଦାମାନେ ଆଉ ପୂର୍ବଭଳି ଗଞ୍ଜେଇ ଚାଷ ନକରି ଆୟକରୀ ମସଲା ଚାଷରେ ମନ ଲଗାଇଛନ୍ତି। ତେବେ ଯୋଗାଯୋଗ ସମସ୍ୟା କାରଣରୁ ଚାଷୀ ଉତ୍ପାଦିତ ଦ୍ରବ୍ୟ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଆଜ୍ଞା, ଆମ ଏହି ଗ୍ରାମ 80 ବର୍ଷରୁ ଅଧିକ ହେଲାଣି ଆମେ ଏଠି ବସବାସ କରୁ, କିନ୍ତୁ 5 ବର୍ଷ ପୂର୍ବରୁ ଯାହାକି ଆମର ଗଞ୍ଜେଇ ଚାଷ କରୁଥିଲୁ, କିନ୍ତୁ ପୋଲିସ କଟକଣା ହେତୁ ବର୍ତ୍ତମାନ ସେହିସବୁ ଚାଷ ବନ୍ଦ କରି ଅଦା, ହଳଦୀ, ବାଇଗଣ, ଟମାଟୋ, ମକା ଏହିସବୁ ଚାଷ କରି ଆମେ ପରିବାରକୁ ପ୍ରତିପୋଷଣ କରୁ। କିନ୍ତୁ ପରିବା ଚାଷରେ କିଛି ଲାଭ ହେଉନି, କାହିଁକିନା ଆମର ଏଇ ନଦୀ ପଡ଼ୁଛି, ବ୍ରିଜ୍ ନାହିଁ, କୌଣସି ପ୍ରକାର କମ୍ୟୁନିକେସନ୍, ଆମର ରାସ୍ତା ଯାତାୟାତ କିଛି ଠିକ୍ ନାହିଁ। ସେଇ ଯୋଗୁଁ ଯେକୌଣସି ପନିପରିବା କଲେ ମଧ୍ୟ କମ୍ ଦରରେ ଯାଉଛି। ମକା ଏଗୁଡ଼ାକ ଲଗେଇକି ଆମେ, ତାପରେ ବାଇଗଣ, ଟମାଟୋ, ବିନ୍ସ ଏଗୁଡ଼ାକ ଲଗେଇକି ସାର୍ ଆମେ ପ୍ରତିପୋଷଣ କରୁଥାଉ। କିନ୍ତୁ ଦେଖନ୍ତୁ, ଏ ରାସ୍ତା ଅସୁବିଧା ହେତୁ ପୋଲ ନାହିଁ, ତେ ସେ ଯୋଗୁଁ ଏଠିକାର ଆମେ କମ୍ ଲସ୍ରେ ଆମେ ଛାଡ଼ୁଛୁ, ଯାହାଫଳରେ ଆମେ ଯେତିକି ପରିଶ୍ରମ କରୁଛୁ ତାହା ପରିଶ୍ରମ ବି ଆମେ ପାଇପାରୁନୁ। କୃଷି ଅର୍ଥନୀତି ଆଧାରିତ ଏହି ଗାଁରେ ଅଧିକାଂଶ ସମୟ ଲୋକଙ୍କୁ କୃଷିକର୍ମରେ ନିୟୋଜିତ ଥିବା ଦେଖିବାକୁ ମିଳିଥାଏ। ଆମେ ଏହି ଗାଁରେ ପହଞ୍ଚିବା ବେଳକୁ ଗାଁ ମୁଣ୍ଡରେ କଟାଯାଇଥିବା ଧାନର ଅମଳ ପାଇଁ ବେଙ୍ଗଳା ପଡ଼ିଥିବା ବେଳେ କିଛି ମହିଳା ଶ୍ରମିକ ଅଦା ଫସଲରୁ ଘାସ ବାଛୁଥିଲେ। ପାଖ ଏକ ହଳଦୀ କିଆରିରେ ଯୁବକମାନେ କରୁଥିଲେ କାମ। ମହିଳା ଚାଷୀ ଖରାଟିଆ ଧାନ ତଳି ରହୁଥିବା ବେଳେ ଜହ୍ନି କ୍ଷେତରୁ ଚଢ଼େଇ ଘୋଡ଼େଇବା ପାଇଁ ମଞ୍ଚା ଉପରେ ଏକ ପାରମ୍ପରିକ କୌଶଳ ଗ୍ରହଣ କରୁଥିବା ଜଣେ ମହିଳାଙ୍କ ନିଆରା ପ୍ରୟାସ ଆମ ଦୃଷ୍ଟିକୁ ଆସିଥିଲା। ମହିଳା ଜଣଙ୍କ ବନ୍ଧା ଯାଇଥିବା ଦୌଡ଼ିର ଗୋଟିଏ ମୁଣ୍ଡକୁ ଟାଣିବାରୁ ସୃଷ୍ଟି ହେଉଥିଲା ଶବ୍ଦ। ପକ୍ଷୀ ଘୋଡ଼ାଇବାର ଏହି ପାରମ୍ପରିକ କୌଶଳ ଏହି ଗାଁରେ ଏବେ ବି ତିଷ୍ଠି ରହିଛି। ଲୋକେ ଏବେ ଗଞ୍ଜେଇ ଚାଷ ଛାଡ଼ି ସମ୍ମାନଜନକ ଚାଷରେ ନିୟୋଜିତ ଥିବାରୁ ଖୁସି ପ୍ରକଟ କରିଛନ୍ତି ଗୌଡ଼ଗଠ ସରପଞ୍ଚ ଓ ଗାଁର ଚାଷୀ। ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ସ୍କିମ୍ କରୁଛନ୍ତି। ତ ସ୍କିମ୍ ମାଧ୍ୟମରେ ଆଜି ଲାଇଭଲିହୁଡ୍ ମିଶନ ପାଇଁ ବହୁତ ପ୍ରକାର ଆଦିବାସୀମାନଙ୍କର ପାଇଁ ବୋଲି ଆଜି ହର୍ଟିକଲଚରଠୁ ଆରମ୍ଭ କରି ଏଗ୍ରିକଲଚର ହଉ କି ଆମର IWDP ହଉ, ସଏଲ୍ କନଜରଭେସନ୍ ହଉ, ବିଭିନ୍ନ ପ୍ରକାର ସ୍କିମ୍ ରହିଛି। ଆଜି ମୁଁ ଗୋଟେ କଥା କହିବି, ଏ ଅଞ୍ଚଳରେ ଆମର ଜଙ୍ଗଲ ଜମି ଅଧିକାରର ପଟ୍ଟା ପାଇଛନ୍ତି ଲୋକମାନେ। ସେହି ପଟ୍ଟା ଜମିରେ ଆଜି ବିଭିନ୍ନ ପ୍ରକାର ଚାଷବାସ କରି ଆଦିବାସୀମାନେ ଆଜି ଜୀବନ ନିର୍ବାହ କରୁଛନ୍ତି। ଆଉ ଗୋଟେ କଥା, ଏ ଅଞ୍ଚଳରେ ପାଣିର ସୁବିଧା ନାହିଁ। ମୁଁ ମାନ୍ୟବର ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ମାନ୍ୟବର ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ମୋ ପଞ୍ଚାୟତ ତରଫରୁ, କାହିଁକିନା ଏ ଅଞ୍ଚଳରେ ପାଣିର ସୁବିଧା ନାହିଁ। ଯଦି ଏ ଅଞ୍ଚଳରେ ପାଣିର ସୁବିଧା ଟିକିଏ ହେଇଥାନ୍ତା, ଏ ଅଞ୍ଚଳରେ ଯେଉଁ ଇରିଗେଟେଡ୍ ଯଦି ଫ୍ୟାସିଲିଟି ରହିଥାନ୍ତା, ଏ ଅଞ୍ଚଳରେ ବହୁତ ଆମର ଚାଷୀ ଭାଇମାନେ ଆଜି ସ୍ୱାବଲମ୍ବୀ ହେଇପାରିଥାନ୍ତେ। ପାରମ୍ପରିକ କୃଷି ଅଭ୍ୟାସକୁ ଜୀବିକାର ମାଧ୍ୟମ କରିଥିବା ଏହି ଗାଁରେ ଯୋଗାଯୋଗ ଓ ଜଳସେଚନର ବ୍ୟବସ୍ଥା କରାଗଲେ ଚାଷୀଙ୍କ ସ୍ଥିତିରେ ପରିବର୍ତ୍ତନ ଅଣାଯାଇପାରନ୍ତା। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।